ଭବାନୀପାଟଣାର ବିଜେପି ବିଧାୟକ ପ୍ରଦୀପ୍ତ ନାୟକ ହୋଇଛନ୍ତି ବିରୋଧୀ ଦଳ ନେତା। ଫଳରେ ଗତ କିଛି ଦିନ ଧରି ବିରୋଧୀ ଦଳ ନେତା ନିଯୁକ୍ତି ନେଇ ଚାଲିଥିବା ଚର୍ଚ୍ଚାର ଅବସାନ ଘଟିଛି। ପ୍ରଦୀପ୍ତଙ୍କୁ ବିରୋଧୀ ଦଳ ନେତା ନିଯୁକ୍ତ କରାଯାଇଥିବା ନେଇ ଓଡ଼ିଶା ବିଜେପି ପ୍ରଭାରୀ ଅରୁଣ ସିଂ ବିଧିବଦ୍ଧ ଭାବରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତ 23 ତାରିଖରେ ବିଜେପି ସାଧାରଣ ସମ୍ପାଦକ ସରୋଜା ପାଣ୍ଡେଙ୍କ ଉପସ୍ଥିତିରେ ବସିଥିବା ବିଜେପି ବିଧାୟକ ଦଳରେ ଦଳ ବୈଠକରେ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କୁ ଅବଗତ କରାଇଥିଲେ। ଆଉ ଗତକାଲି ପ୍ରଦୀପ୍ତଙ୍କ ନାଁରେ ମୋହର ଲଗାଇଛନ୍ତି ଅମିତ ଶାହା। ତେଣେ ଏହି ସାମ୍ବିଧାନିକ ପଦକୁ ସୁଚାରୁ ରୂପେ ପ୍ରତିପାଦନ କରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ନୂଆ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ତା ସହିତ କହିଛନ୍ତି ବିଜେପିର ମାନ ସମ୍ମାନ ରକ୍ଷା ସହିତ ଲୋକଙ୍କ ସମସ୍ୟା କଥା ଉଠାଇବେ। ବିରୋଧୀ ଦଳ ନେତା ଭାବେ କୌଣସି କଥାରେ ସାଲିସ କରିବେ ନାହିଁ ବୋଲି ସେ କହିଛନ୍ତି। ଜନତା ପାର୍ଟି ପ୍ରଥମ ଥର ପାଇଁ ବିରୋଧୀ ଦଳର ଆମେ ମାନ୍ୟତା ପାଇଛୁ, ସୌଭାଗ୍ୟକ୍ରମେ ପ୍ରଥମରେ ମୋତେ ମିଳିଛି। ତେଣୁ ମୁଁ ନିହାତି ଭାବରେ ଭାରତୀୟ ଜନତା ପାର୍ଟିର ମାନ ସମ୍ମାନ ରଖିବା ପାଇଁ ଏବଂ ସାଧାରଣ ଲୋକଙ୍କର ସମସ୍ୟାକୁ ଠିକ୍ ଢଙ୍ଗରେ ଉପସ୍ଥାପନ କରିକି କିଭଳି ଭାବରେ ସମସ୍ୟାର ସମାଧାନ କରିବାର ଦୃଷ୍ଟି ଆକର୍ଷଣ କରାଯିବ ସରକାରକୁ, ଏବଂ ଏ କୌଣସି ପରିସ୍ଥିତିରେ ବି ସତ୍ୟ କଥା ସହିତ ଯେଉଁ ସାହାଯ୍ୟ କରିବା କଥା, ଅସତ୍ୟକୁ ବିରୋଧ କରିବା ଏବଂ ସତ୍ୟକୁ ସାହାଯ୍ୟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଦାୟିତ୍ୱ ଦେଇଛି ତାକୁ ମୁଁ ପୁରା ମିନିଟ୍ ଟୁ ମିନିଟ୍ ଠିକ୍ ଢଙ୍ଗରେ ସଦ୍ବିନିଯୋଗ କରିବି।